ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ କାର୍ଡ଼ ଭାବିଥିଲେ କାର୍ଡ ସହାୟତାରେ ଚିକିତ୍ସା କରାଇ ରୋଗମୁକ୍ତ ହେବେ। ହେଲେ ଘଟିଲା ଓଲଟା। ଖଟ ଉପରେ କଷ୍ଟରେ ଜର୍ଜରିତ ହୋଇ ପଡ଼ି ରହିଥିବା ଏହି ବ୍ୟକ୍ତି ହେଉଛନ୍ତି ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ପାଟଣାର 60 ବର୍ଷୀୟ ସୁଧାକର ମହାପାତ୍ର। ଦିନେ ଶିବ ମନ୍ଦିରରେ ପୂଜା କରି ସମସ୍ତଙ୍କ ପାଇଁ ଶୁଭ ମନାସୁଥିବା ସୁଧାକର ଏବେ ଏ ଦଶା ଭୋଗୁଛନ୍ତି। ଏକ ସାମାନ୍ୟ ଚିକିତ୍ସା କରାଇବାକୁ ଯାଇ ବଡ଼ ରୋଗକୁ ଡାକି ଆଣିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗେ ଗୋଡ଼ର ଅସ୍ତ୍ରୋପଚାର କଲେ ସତ, ହେଲେ ପରବର୍ତ୍ତୀ ସମୟରେ ଏହାର ପାରିପାର୍ଶ୍ୱିକ ପରିସ୍ଥିତି ଯୋଗୁଁ ଏବେ ଢେର ଦୁଶ୍ଚିନ୍ତାରେ ରହୁଛନ୍ତି। କାରଣ ଅସ୍ତ୍ରୋପଚାର କରିଥିବା ବେସରକାରୀ ଡାକ୍ତରଖାନା ପକ୍ଷରୁ କାଳେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କରାଯାଇପାରିବନି ବୋଲି ରୋକଠୋକ୍ କହିଦିଆଯାଇଛି। ଆଉ କଟକ ବଡ଼ ଡାକ୍ତରଖାନା ଯାଇ ଚିକିତ୍ସା ହେବା ପାଇଁ ନା ଅଛି ପାଖରେ ସମ୍ବଳ, ନା ଅଛି ଲୋକବଳ। ସାର୍ ଗୋଡ଼ ହାତ ଘିଚଉଛି, ଏଠି ସାର୍ ମୁଁ ରହିବି କିଛି ଦିନ, ଆଉ ସାର୍ ଏଠି ମୁଁ ରହିବି, ମୋତେ ଔଷଧ ମଧ୍ୟ ଜାଗା ଦିଅନ୍ତୁ, ଔଷଧପତ୍ର କ'ଣ ଦିଅନ୍ତୁ, ରହିବି। ଏଠି କହିଲା ସିଟ୍ ନାହିଁ ବାବୁ, ଏଠି ଠିକ ଦୁଇ ଦିନ ତିନି ଦିନ ପରେ ଗୋଡ଼ଟା ହେଲେ ସାର୍ ଆସ୍ତେ ଆସ୍ତେ ଏଠି ଫୁଲିଲା। ଏଠି କହିଲେ ସେ ପହଞ୍ଚ, ମେଡ଼ିସିନ୍ ପତ୍ର ସବୁ ଦେଲେ ମାସେ ପରେ ଆସି ଆମକୁ ଦେଖାଦେବ। ଏଠି ସାର୍ ପୁଣି ଏଠୁ ଟେମ୍ପୋରେ ମୁଁ ଗଲି ସାମଲକିଆରେ, ଟେମ୍ପୋରେ ଗଲି କହିଲେ ଆମେ ଏଠି କିଛି ଇଏ ନାହିଁ ଆଗକୁ କଟକ। ଦୈବ ସାଧିଛି ଦାଉ, ନିଜେ ବଞ୍ଚି ଥାଉ ଥାଉ ଦୁଇ ଭେଣ୍ଡିଆ ପୁଅ ଆରପାରିକି ଚାଲିଯାଇଛନ୍ତି। ବଡ଼ ପୁଅ ପ୍ରଭାକର ମାତ୍ର 25 ବର୍ଷ ବୟସରେ ଏକ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା, ତାହା ପୁଣି ତାଙ୍କ ବିବାହର ଠିକ ଗୋଟିଏ ଦିନ ପୂର୍ବରୁ। ଆଉ ଠିକ 6 ମାସ ପରେ ସାନ ପୁଅ 22 ବର୍ଷ ବୟସରେ ରକ୍ତ କର୍କଟ ରୋଗରେ ମୃତ୍ୟୁର ଶିକାର ହେଲା। ଦୁଇ ରୋଜଗାରିଆ ପୁଅଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ସୁଧାକରଙ୍କର ପରିବାର ପାଇଁ ଚିକିତ୍ସା ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଏବେ ରୋଜଗାର କହିଲେ କିଛି ନାହିଁ, ସରକାରୀ ସହାୟତାରେ ମିଳୁଥିବା 35 କେଜି ଚାଉଳ ହିଁ ଏକମାତ୍ର ଖାଦ୍ୟର ମାଧ୍ୟମ, ସେଥିରେ ପୁଣି ଦିନେ ତୁଣ ଥିଲେ ଦିନେ ଲୁଣ ନାହିଁ। ଆଉ ଏଭଳି ସ୍ଥିତିରେ ନିଜ ପଣତକାନି ଭିଜାଇ ସାହାଯ୍ୟର ଭିକ୍ଷା ମାଗୁଛନ୍ତି ସୁଧାକରଙ୍କ ପତ୍ନୀ। ଗୋଡ଼ ଭାଙ୍ଗିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଖାଇଲୁ, ଦେଖାଇକିନି ଯେଉଁ ଅପରେସନ୍ କଲେ, ଅପରେସନ୍ କରିବା ପରେ ପାଞ୍ଚ ଦିନ ହେଠୁ ଆମକୁ ଘରକୁ ପଠାଇଲେ। ଆମ ଆଜ୍ଞା ନାହିଁ, ଆମର ପଇସାପତ୍ର ସାହସ ନାହିଁ, ବୁଢ଼ାବୁଢ଼ୀ ଗୁଡ଼ିକ ପଇସାପତ୍ର ନାହିଁ, ପଇସାପତ୍ର ନଥିବା ଅବସ୍ଥାରେ ବୁଢ଼ାକୁ ପକାଇ ରଖିଛି ଘରେ। ପଞ୍ଚାୟତ ତରଫରୁ ଯାହା କିଛି ଥିବ ମୁଁ ବିଡ଼ିଓ ମ୍ୟାଡ଼ାମ୍ଙ୍କୁ ଆଉ ଇଓ ମ୍ୟାଡ଼ାମ୍ଙ୍କୁ ପଚାରିକି ସହାୟତା ଦେବି ଆଉ। ସୁଧାକରଙ୍କ ଏଭଳି ପରିସ୍ଥିତିରେ ଗାଁର କିଛି ସାହାଯ୍ୟକାରୀ ଯୁବକ ଏକାଠି ହୋଇଛନ୍ତି। ସରକାରୀ ସହାୟତା ନ ମିଳିଲେ ନାହିଁ, ସେମାନେ ଘରକୁ ଘର ବୁଲି ସୁଧାକରଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଆଉ ଏହି ପ୍ରକ୍ରିୟାରେ ନିଜକୁ ମଧ୍ୟ ସାମିଲ କରିଛନ୍ତି ତାଙ୍କ ପତ୍ନୀ ପଙ୍କଜିନୀ। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁନୀଲ ସେଠୀଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।